ଏବେ ଆପଣମାନେ ଦେଖୁଥିବେ, ମୁଁ ଶୁଣୁଥିବେ ବି, ବାଂଲାଦେଶ ଯେଉଁଟା ସେଥିରେ ବହୁତ ଆମର ଭାଇମାନେ ଗୋଟେ ଏକତ୍ରିତ ହେଇକି ଯଦି ଆମେ ଗୋଟେ ଜାଗାରେ ଇଏ କରିକି ରହିବା, ଶାନ୍ତି ଶୃଙ୍ଖଳା ରଖିବା, ତାହେଲେ ମୁଁ ଭାବୁଛି ଆମେ ସ୍ୱାଧୀନତା ଦିବସ ଯେଉଁଟା ପାଳନ କରୁଛୁ ସେ ସବୁ ଗୋଟେ ବଢ଼ିଆ ପରିବେଶ, ଶାନ୍ତି ଶୃଙ୍ଖଳା ପରିବେଶ। ଆଉ ମୁଁ ଆଶା କରେ ପ୍ରତ୍ୟେକ ଦେଶବାସୀକୁ ଏଇଟା ସମସ୍ତେ ଭାଇଚାରା ହିସାବରେ ରୁହନ୍ତୁ। ଆଉ ବିଶେଷ କିଛି ନାହିଁ, ଆପଣଙ୍କର ଏତିକି ଅନୁରୋଧ କରୁଛି ଆପଣମାନେ ସମସ୍ତେ ନିଜେ ଏକତ୍ରିତ ହେଇ ଭାଇଚାରା ହିସାବରେ ରୁହନ୍ତୁ। 78ତମ ସ୍ୱାଧୀନତା ଦିବସରେ ଆମେ ଲୋଚନ ସରକାରୀ ଉଚ୍ଚ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀମାନେ ଏଠାରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଉତ୍ସାହିତ ଥିଲୁ। ଆମର ବିଦ୍ୟାଳୟରେ କିଛି ପ୍ରତିଯୋଗିତା ହୋଇଥିଲା ଡିବେଟ୍, ଏସେ, ଡ୍ରଇଂକୁ ନେଇ, ତ ସେଥିପାଇଁ ସମସ୍ତଙ୍କୁ ପ୍ରାଇଜ୍ ମଧ୍ୟ ମିଳିଲା। ଏବଂ ଆମେ ଆମ ଦେଶର ଭବିଷ୍ୟତ ନାଗରିକ ଅଟୁ, ଏଥିପାଇଁ ଆମେ ଦେଶର ଯେତେ ମଧ୍ୟ ଉନ୍ନତି ହୋଇପାରିବା ଆମେ ସେଥିପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ହିନ୍ଦ। 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ବହୁତ ଉତ୍ସାହିତ ଥିଲୁ। ସକାଳୁ 6ଟାରୁ ଆସିଲୁ, ପ୍ରଭାତ ଫେରି କରିବା କେମିତି ଗଲୁ, ପଞ୍ଚାୟତରେ ପ୍ରାଗୋଷ୍ଠୀ ହେଲା ଆମ ବିଦ୍ୟାଳୟରେ, ତାପରେ ସେଠି ଆସିକି ଆମେ ବିଦ୍ୟାଳୟରେ ପ୍ରାଗୋଷ୍ଠୀ କଲୁ, କିଛି ଟିଚର ବକ୍ତବ୍ୟ ଦେଲେ, ତାପରେ ଆମେ ଯେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ଆମେ ପ୍ରତିଯୋଗିତା ହେଇଥିଲା ସେଥିପାଇଁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ, ତାପରେ ବହୁତ ଭଲ ଲାଗିଲା। ଆମେ ଖୁସି ଅଛନ୍ତି ସ୍ୱାଧୀନତା ଦିବସ ପାଳନ କରି, ବହୁତ ବହୁତ ଖୁସି ଲାଗିଲା।